ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ୍ରିଲୋକ ଟିଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବା ଶୁଣିପାରିବେ। ଖବର ଉପରେ ଆଖି ପକାଇବା। ନୂଆ ବର୍ଷରେ ନୂଆ ଖବର, କର୍ମଚାରୀ ସୁଖୀ। ନୂଆ ବର୍ଷରେ କର୍ମଚାରୀଙ୍କୁ ଏକ ସହ ଦୁଇଟି ଭେଟି, ଦରମା ପହଞ୍ଚାଇଲା ଶୀର୍ଷରେ। ନୂଆ ବର୍ଷରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ପରାସ୍ତ କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟରେ ଜିତିବା ପାଇଁ ଯଥେଷ୍ଟ। ସରକାର ନୂଆ ବର୍ଷରେ କର୍ମଚାରୀଙ୍କୁ ଦୁଇଟି ବଡ଼ ଉପହାର ଦେଇପାରନ୍ତି, ଯାହା ସମସ୍ତଙ୍କ ଏକ ବୁଷ୍ଟର ଡୋଜ୍ ଭଳି ପ୍ରମାଣିତ ହେବ। ଡିଏ ବୃଦ୍ଧି ବ୍ୟତୀତ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିପାରିବେ। ଯଦି ସରକାର ଉଭୟ ଉପହାର ଏକାଠି ଦିଅନ୍ତି, ତେବେ ନୂଆ ବର୍ଷ ସୁଖରେ ପରିପୂର୍ଣ୍ଣ ହେବ। ଅନ୍ୟପକ୍ଷରେ ଆନୁଷ୍ଠାନିକ ଭାବରେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏହି ଦାବି ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ମହଙ୍ଗା ଭତ୍ତା, ଡିଏକୁ ପ୍ରାୟ 4% ବୃଦ୍ଧି କରିବେ। ଏହା ପରେ ଏହା 50 ପ୍ରତିଶତକୁ ବୃଦ୍ଧି ପାଇବ। ଏହା ସହିତ କର୍ମଚାରୀଙ୍କ ବେତନ ବମ୍ପର ବୃଦ୍ଧି ସମ୍ଭବ ବୋଲି ବିଶ୍ୱାସ କରାଯାଏ, ଯାହା ସମସ୍ତଙ୍କର ହୃଦୟ ଜିତିବା ପାଇଁ ଯଥେଷ୍ଟ। ବର୍ତ୍ତମାନ କର୍ମଚାରୀମାନେ 46% ଡିଏ ର ଲାଭ ପାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ପ୍ରାୟ 1 କୋଟି କର୍ମଚାରୀ ଏଥିରୁ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି ଯେ 4% ଡିଏ ବୃଦ୍ଧି ପରେ ଦରମା କେତେ ବୃଦ୍ଧି ପାଇବ? ଯଦି ଆପଣଙ୍କର ମୌଳିକ ଦରମା 15,000 ଟଙ୍କା, ତେବେ 1% ଡିଏ ଜାନୁଆରୀ ଆପଣଙ୍କ 1,000 ଟଙ୍କା ବୃଦ୍ଧି ଦେଖିବ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଫିଟମେଣ୍ଟ ଫ୍ୟାକ୍ଟରରେ ଏକ ବଡ଼ ବୃଦ୍ଧି ହେବ। କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅପେକ୍ଷା କରିପାରନ୍ତି। ସରକାର ଏହା 3.0 ଗୁଣକୁ ବୃଦ୍ଧି କରିବେ, ଯେଉଁଥିପାଇଁ ସମସ୍ତେ ଜମା କରିବେ ବୋଲି ନିଶ୍ଚିତ। ଠିକ୍ ବର୍ତ୍ତମାନ 2.16 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ଲାଭ ଉପଲବ୍ଧ, ଯାହା ସମସ୍ତ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଏହାର ଲାଭ ଅନେକ ଲକ୍ଷ କର୍ମଚାରୀ ମଧ୍ୟରେ ଦେଖିପାରିବେ। କେନ୍ଦ୍ରୀୟ କର୍ମଚାରୀମାନେ ଦୀର୍ଘ ଦିନ ଧରି ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଆସୁଥିଲେ ମଧ୍ୟ ସରକାର ଏ ବିଷୟରେ କିଛି କହିନାହାନ୍ତି।